ଦୋସ୍ତ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଦୋସ୍ତ, ଆପଣ ସମସ୍ତେ ଜାହାଜ ଦେଖିଛନ୍ତି। ପାଣି ଜାହାଜ କେତେ ବଡ଼, ପାଣିରେ କେତେ ଆରାମସେ ଚାଲେ, କେତେ ସ୍ଥିରର ସହିତ ଚାଲେ। ଆଉ ସେତେବେଳ ପର୍ଯ୍ୟନ୍ତ ଚାଲେ ଯେତେବେଳେ ପର୍ଯ୍ୟନ୍ତ ଭିତରେ, ମାନେ ଏତେ ପାଣି, ଏତେ ପାଣିରେ ସେ ଆରାମସେ ଚାଲେ, ସେ ବଢ଼ିଆ ଆରାମସେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସେ ବୁଡ଼େନି ଯେତେବେଳେ ବାହାରର ପାଣି ତା ଭିତରକୁ ନ ପଶେ, ମାନେ ଜାହାଜରେ କୌଣସି ଛିନ୍ନ ବା କଣା ନ ହୁଏ। ସେଇଭଳି ଆମ ଜୀବନ ସେତେବେଳେ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲେ, ପଜିଟିଭ୍ ସହିତ ଚାଲେ। ଆପଣ ଆପଣଙ୍କ କାମରେ ଖୁସ୍, ସବୁ ଠିକ୍ଠାକ୍ ଚାଲେ। କିନ୍ତୁ ଯଦି ଆପଣ ଦେଖନ୍ତି ବାହାରର ନେଗେଟିଭ୍ ଚିନ୍ତା ଆପଣଙ୍କ ମନକୁ ଆସିଛି, ବାହାରର କୌଣସି ସନ୍ଦିଗ୍ଧ ଚିନ୍ତା ଆପଣଙ୍କ ମନକୁ ଆସିଛି, କୌଣସି ନେଗେଟିଭ୍ ଲୋକ ଆପଣଙ୍କୁ ନେଗେଟିଭ୍ କରୁଛି, ତାହେଲେ ଯାଇକି ଆପଣ ବିଚଳିତ ହୋଇଯାନ୍ତି। ଆପଣଙ୍କ ଭାବିଥିବା କାମ ମଧ୍ୟ ଅଧୁରା ରହିଯାଏ, ଆପଣ ଆଉ କରିପାରନ୍ତିନି। କାହିଁକିନା ଆପଣଙ୍କ ମନରେ ବାରମ୍ବାର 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 ସେ ନେଗେଟିଭ୍ ଚିନ୍ତାଧାରା ଆସିଥାଏ। ତେଣୁ ସଦାବେଳେ ଭିତରେ ଆପଣ ଠିକ୍ଠାକ୍ ରୁହନ୍ତୁ, ବାହାରର ଚିନ୍ତା ଆପଣ ମନକୁ ଆସିବା ଉଚିତ ନୁହେଁ। ନମସ୍କାର।